ଆଖିରେ ଲୁହା ହଉଛି ମୋର। କଣ ଭାଇ? ମୁଁ ଏ ଅବସ୍ଥାରେ ଯାଇପାରିବି ମୋ ସହ ଅଛନ୍ତି ସାରଥୀ। କଣ ଇନଭିନ୍ କରିକି ପୁରା ଆଇଛ? ଜୟ ମାତା ରାଣୀ। ତ ଦାରୁଣ ଏଇ ଜାଗାରେ ଗାଡି ଆକ୍ସିଡେଣ୍ଟ ଏଇଠି ମୁଁ ମରିବାର ଅଛି 10 ବର୍ଷ ହେଲାଣି ଏଇ ଜାଗାରେ ହେଇଛି ଏରିଆ ଏଠି ଭୋଜି କରିବା ବି। ଆମ ପାଇଁ ସୁଟ୍ ନୁହଁ, ଆମେ ଟିକେ ଜଙ୍ଗଲକୁ ଯିବା। କଣ ହେଲା ଜାଗା ଦେଖି ଆସିଲ ଭଲ ଲାଗୁନି? ଜାଗା ଯେତିକି ଜାମ୍ ହେଇଛି ଏଠି ଭୋଜି କରିହବନି। ପଞ୍ଜାବୀ ତନ୍ଦୁରୀ, ପଞ୍ଜାବ ତନ୍ଦୁରୀ। ଏଇଟା ଟ୍ରାଏଲ ବର୍ଷନ ଆପରେ ଆଳୁଟା ଆମର ପୋଡା ଚାଲିଛି। ଆଉ ଭାଇ ରୋଷେଇ ଆଜି ଆଇଟମ କଣ? ଚିକେନ ଟା ବର୍ତ୍ତମାନ ରେଡି ହେଇଗଲାଣି। ଗାଡି ତ ଆମେ ଚଲେଇଲୁ, ଆଉ ତମକୁ କଣ ଏମିତି ନିଦ ଲାଗିଲା ଯେ ଶୋଇଛ ଫ୍ଲାଟ ହେଇକି? ଆଜି କରୁଛି ବୋଧେ ତୁ ଯାହାଟା କହିଲୁ ଠିକ ସତରେ। ଆମ ଗାଁ ଆଡେ ଭଲ ଅଛି। ଦେଖନ୍ତୁ କିନ୍ତୁ ସପ୍ତ ସଜିଆ ପାହାଡ ଭଳିଆ ପୁରା ଅନ୍ଧାରିଆ ହେଇକି ହେଇଛି। ବ୍ୟାଗ ଆଗକୁ ରଖ ହେଲା, ବ୍ୟାଗ ଫ୍ୟାଗ ଆଗରେ ରଖ। କଣ ବା ବସିବୁ କୋଉଠି ଆମେ ଯେ? କାଇଁ ବସିବୁ ଯାଉ, କାଇଁ ବସିବା ଓନ୍ଲି 5 ଜଣ କର ହେଲା, କାହାକୁ ବଢାଉନି। ମୁଁ ଆଗରୁ ଆଇବର୍ଷ କହିଛି କାହାର ପଡିଛି କି? ଗୋଟେ ଚିତ୍ର ପଡିଛି ଆଉ ସେଇ କଥା କହୁଛି, ଆଉ ବଢାଉନି କାହାକୁ। ଆଗ ପଟେ ରଖୁନ। ଜି ଯା ସିଟ୍ ତଳେ ଥିବ ହେଲା, ସ୍ପେସ୍ କମ ଅଛି, ସିଟ୍ ତଳେ ଥିବ। ମୁଁ ଆଗରେ ମୋ ଆରେ ବାବୁ ମାନେ କହୁନୁ ଆଖିରେ ଲୁହା ହଉଛି ମୋର। କଣ ଭାଇ? ମୁଁ ଏ ଅବସ୍ଥାରେ ଯାଇପାରିବି ସକାଳେ ଏକ୍ସେଲ 6 ଟା କ୍ୟାନସଲ କରି ମୋ ସହ ଅଛନ୍ତି ସାରଥୀ। ପିଲାଗୁଡା ବହୁତ ଖୁସି। ସାରଥୀଙ୍କ ଏଇ ଯୋଉ ହସ ବାବା ପୁରା ଭୟ ଦେଖିଆ ଯାଉଛି ଯୋଉ ଘର ଛାଡିକି। ପିଲାଗୁଡା ବହୁତ ଖୁସିରେ ଆସିଥିଲେ, ଦେଖିଲା ବେଳକୁ କୁଣ୍ଡା କୁଣ୍ଡିକି ବସି ପଡିବ। ପୋଲିସ ବାଲା ପୁଣି ପଛପଟେ ବସୁଛନ୍ତି ନା। ପୋଲିସ ବାଲା ଆମେ କଣ ଆଶା ଗଲା ଗାଡିଠୁ ଓହ୍ଲେଇ ପଡ କହୁନୁ। ଟାଇମ ଲେଟ୍ ହଉଛି। जय माँ दक्षिण काली की जय। रेडी चलो। जय माँ तारिणी की जय जय जय। चिंटू खाली ब्लॉगर किंतु सब्सक्राइबर 2-3 मोर मोर 1.2K सी पुणी 3 वर्ष है घोषाड़ी घोषाड़ी कौन 1000 कहले 1.2 मिलियन फॉलोअर्स आज गोटे फास्ट कॉपीराइट स्ट्राइक आज गोटे पकई फास्ट आज गोटे कॉपीराइट स्ट्राइक पकईला जो समस्ते बहुत ग्रो कर मु हाइलाइट समस्त
ଗୋଟେ ଯୋଉ ଷ୍ଟାଟସ୍ ଆମେ ଭିଡିଓ କରିବୁ ତୁ ଖାଲି ଭିଡିଓର ବ୍ୟାକଗ୍ରାଉଣ୍ଡ କହିବୁ ଆଉ ଘରେ ରହିକି ରେକର୍ଡିଂ କରିବୁ ଯିଏ ତ ଜଣେ ଗୋଟେ ବ୍ଲଗ କରିବ ମୁଁ କରୁଛି ବା ଆମର ପକେଇଲେ ଆମ ଚ୍ୟାନେଲରେ ସପୋର୍ଟ ମି ନା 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 ବର୍ତ୍ତମାନ ଗୋଟେ ନୂଆ ମେମ୍ବର ଆମର ଆଡ ହେଲା ଖାଲି ଗୁଟୁଆ ଖାଲି ଆସିଛି ଗୁଟୁଆ ଖାଇବ ଖାଲି କହୁଛି କୋଉ ପଟୁ ଛୋପ କାଢିବି ଇଏ ତ ପୁରା ମାଲ ଫାଲ ପିଇକି ଧରିବ ଟାଲ ହେଇକି ବଇଛନ୍ତି ପଛରେ ଆସାମୀ ଆଉ ସ୍ପେଶାଲ ସ୍କ୍ୱାଡ ଡ୍ୟୁଟି କଲା ଭଳିଆ ବସୁଛନ୍ତି ଫାଷ୍ଟ କ୍ଲାସ୍ ଆକ୍ଟିଂ ନା ଯାହା କଣଟା କି ଆରେ ଖାଲିଟାରେ ଗଲେ କଣ ହବ ଯାହା ଖାଲି ଆମ ଆଡିକି ଆମେ କଣ ଯାଇନି ସେଇଠି ପୁରା ସଜବାଜ ହେଇ ଚୁଟି ବୁଟି ମାରି କଣ କହିବାକୁ ଚାହୁଁ ଆରେ ଧୂଳି ପ୍ରବଳ ସାରେ ଉଠ ହେଇଗଲା ଘଟଣା ଗଛପତି ଭଳିଆ ଓହ୍ଲୁଛି ବାବୁ ହେଲା ପାଣି କହିଲି ଯାଉନି ତ ପୁରା ସାଇ ଆସୁନି ଚାଲ ଚା ପା କି ପିଅ ଚାଲ ଭାଇ ସମାର ପିଅନି କଣ ଚା ଫା କଣ ନବୁ ନେ କଣ ନବ ଚା ଫା କଣ ପିଅ ପିଅ ତାହେଲେ ତମେ ଗୋଟେ ଷ୍ଟପେଜରେ ପୁରା ପାଣି କହିଲି ନା କଣ ଏସବୁରୁ ବାହାରିଛି ଆଦିତ୍ୟ ସର୍ଦ୍ଦାର ମାନେ ଶୀତରେ ଥମ୍ସଅପ୍ ତୋ ଦେଶ ଛାଡି ଦେବୁ ତତେ କହିଲେ ଭାଇ ଆମର ଟିକେ ସିଗାରେଟ ଖଣ୍ଡେ ମାରି ବଡିଟା ପୁରା ହିଟ୍ କରି ରଖିବି ସବୁ ତାରିଣୀ ଗାଡି ମନ୍ଦିର ଖୋଲା ହେଇନି ଆମେ ବର୍ତ୍ତମାନ ଘଟଗାଁରେ ପହଞ୍ଚିଲୁ ଚିତ ଘଟଗାଁ ଦେଖି ତାହେଲେ ଖୁସି ଲାଗୁଛି ତ ଘଟଗାଁ ଦେଖି ଖୁସି ଲାଗୁଛି ତ ନିଦ ପାଇଲି ତତେ ବୋଧେ ଚିଣ୍ଟୁ ବାବୁ କଣ ଇନଭିନ୍ କରିକି ପୁରା ଆଇଛ ଆରେ କଣ ରିଟର୍ନ କିଛି କହ କାମ କରୁନି କିଛି ଆଗ ତୁ ଯୋଉ କହୁଥିଲୁ ଜାଗାଟା ହବନି ସିଟରେ ବସି ପାରିବୁନି କଣ ପରଫେକ୍ଟ ଟାଇମ୍ 5:30 ହେଲାଣି ନା ଆମ କାଲକୁଲେସନ ହିସାବରେ ଆମେ ଠିକ ସମୟରେ ଆସି ମାଙ୍କ ପାଖରେ ପହଞ୍ଚାଇଛୁ ମାଙ୍କ ଦର୍ଶନ ପାଇଁ ଅପେକ୍ଷା ହେବେ ରାସ୍ତାରୁ ସାଇଡ ହେଇକି ଛିଡା ହବ ଦୟାକରି ଦୟା କରି ହେଲା ଦେବା ସାରା ଟୁରିଷ୍ଟ ଗାଡି ଭଳିଆ ହଉଛି ଆମ ଲ୍ୟାଣ୍ଡ ପାଚି ସୁଧା
ପଡ଼ିଲାନି 25 ରେ। ଜୟ ମାତା ରାଣୀ। ଜୟ ମାତା ରାଣୀ। ଦେବେନି କଣଟା ନାହିଁ? କୁକୁଡ଼ା ନାହିଁ। ପଇସା ନେଇକି ସେ ଜିନିଷ କାଇଁ ଦେଲା? ଗାଡି ବର୍ତ୍ତମାନ ଆସିନି, ପେଟ ଖାଲି ନିଆଁ ହଉଛି। ରେଡି ତାରିଣୀ ଦର୍ଶନ ସରିଲା, ଏବେ ବାହାରିଲୁ ଆମେ ସାନ ଘାଗରା। ସାନ ଘାଗରା ଭୋଜି ହବ। ସାର ଖାଲି ଘୁମେଇଲଣି ରୋଷେଇ କରିବା ପାଟି ଆମର। କୋଉଠି ଭୋଜି ହବ? ସାନ ଘାଗରା ନା ଖଣ୍ଡାଧାର? ଭୋଜି ହବନି ଆଉ ସଉଦା କଣ ହବା? ନା उधर नाव हिरो वाला फील होची ना। भाई उपमा हरिका अच्छी इडली खाली बरा गुलुला हो दियो कौन खाइब? बरा गुलुला डाली बरा अच्छी बाड़े धरिकी सेटा वीडियो कर दियो थैंक रेडी आ गोटे खाली बरा कर दे पानी टिके हो टिके दियो टिके चामच नहीं मते मते क्लास लैंडस्केप हाँ सब नहीं कटिगला हाँ नहीं ना क्राउड इगार कर फोन कर पड़ो अभी रास्ता बाहर बना जोटी रावण बुला वाच टावर रेडी रखिया हाँ से रखे जगह बहुत
ପାହାଡର ଝରଣା ପାଣି କେମିତି ଆସୁଛି ଦୁର୍ଗରେ କଟା ହେଇଛି ୟୁଟିଲାଇଜ ପାଇଁ ନିଆଯାଉଛି। ଜଲ୍ଦି ରୋଷେଇ ସାରିଆ ଖାଇବା ଫଟୋ ଉଠେଇବା। ଆଜ୍ଞା ଗୋଟାଏ ଦିନ ଖାଇଲେ ମରିଯାଉଛି। ଭେଜିଟିଭ ଗାଁ ନା ମାଉସୀ ରେଡି କୁହନି ଭାଇ ଓହ୍ଲେଇବା ଡେଇବା ଗାଁ ଏରିଆ ଭାଇ କହ ମୁଁ କୋରାପୁଟେ ଖାଇକି ହେଇଛି ଆଉ ତୁ କହୁଛୁ କଣ ବସି ପୁରା ବୁଲି ବୁଲି ହଁ ସେ ଅନେଇବା ଆରେ ମୁଁ ଜାଣିଛି ଭୁବନେଶ୍ୱର ଗାଡି ନା ହଁ ଡ୍ୟାମ ଯିବା ଦେଖିବା ତାଙ୍କର ଖୁସି ଲାଗି ନାହିଁ ହେଲା କୁକୁଡ଼ା ଚମଡ଼ା ମାଗି टिकट करते भाई 50 ଟଙ୍କା ଭାଇ ଲାଟ୍ରିନ୍ ବାଟ୍ରିନ୍ ସୁବିଧା ଅଛି लाट्रिन मतलब बाहर को जाते पड़े लाट्रिन तो पानी पानी ଏବେ ନେବେ ନା ଆସିଲା भाई पानी ମାନେ ଗାଧେଇ ପାଧେଇ ହବ ରୋଷେଇ ପିଣ୍ଡି ପିଣ୍ଡି ଅଛି ନା ନାଇଁ ବଣଭୋଜି ସମୟରେ ମଦ୍ୟପାନ କରି ଗାଡି ଚଳାନ୍ତୁ ନାହିଁ। ଆମେ ତ କିଛି ଆମେ ଚାଲ ଗାଡି ଯିଏ ଦେଖି ବୁଲି ଆସିବା ଚାଲ ଟିକେ ଛାଡିବାକୁ ଛାଡିବା ଟିକେ ବୁଲି ଆସିବାକୁ କଣ ଅଛି ଦେଖିଦବା ତାପରେ ଆସିବା ବାଟ ପାଇବାନି କରିବା ର ଟିକେ ଖାଲି କଣ ବୁଲି ଆସିବା स्टेडी मार दीजिए वीडियो की କଣ ମସ୍ତି ତାହେଲେ ଗୋଟେ अरे ये एडी करना अंती ପାଣି ଆମକୁ ଦରକାର ପାଣି ପାଣି ଦେଖାଲି ରେ ये एमिति को पानी ये झुमका डैम है नागरा बेटा कौन कहले झरना पड़ियो झरना कहीं झरना सेपटे ଆମର ପୁନା ମୁହିଆ इलु माची तो मंगा गई तो नंदनकानन जो बोटानिकल गार्डन ଆମର ପୁନା ମୁହିଆ ଠୁ କେତେ ସୁନ୍ଦର ପୁନା ମୁହି ଯୋଉ ପାହାଡ ପରେ ବୁଲୁ ଏଇଠି ଗାଧେଇ ପଡିଯିବ ଏଠି ମୋର ନାହାନ୍ତି ये जोड़ा हेची एरिया एटी भोजी करिया भी ଆମ ପାଇଁ ସୁଟ୍ ନୁହଁ ଆମେ ଟିକେ ଜଙ୍ଗଲକୁ ଯିବା ये गहली रे भोजी करिया भी पॉसिबल न ଆମ ପିଲା ଏଇଠି ସଜଡ଼ା ଜନ୍ତୁ ନୁହଁ ନା ହଇରାଣ କରିଦେବେ खाली बाड़े पिटा पर हम फॉरवर्ड हबो ଆମକୁ ନୁହଁ ଲୋକମାନଙ୍କୁ ହଇରାଣ କରିଦେବେ ଗୋଟେ ବୁବୁନା ଗଞ୍ଜି ସେଠି ଲୋକି ପିନ୍ଧି ସେଠି ଯାଇ ଯାଉଛି ଦେଖ ହାତ ରଖି चिंटू ଶୁଣୁ ସାଡେ ବହୁତ ବାଟ ଯିବାକୁ ପଡିବ କାହିଁ ଯାଉଛି କଣ ହେଲା ଜାଗା ଦେଖି ଆସିଲା ଭଲ ଲାଗୁନି ଜାଗା ଯେତିକି ଜାମ୍ ହେଇଛି ଏଠି ଭୋଜି କରିହବନି ପ୍ରବଳ ଭିଡ ପୁରା ଆଉ ପୁରା ଗାଡି ପଡିଥିବ ଭିଡ ପୁଣି ପିଣ୍ଡି ବି ଆମେ ପିଣ୍ଡିରେ ତ କରିବା ଆମେ ଜଙ୍ଗଲରେ କରିବା ଆମେ ଗୋଟେ ଜଙ୍ଗଲ ପାଖ ଦେଖିଛୁ ଗାଁ ପାଖ ଗୋଟେ ଭିଡିଓଟା ହେଇଛି ଏଇ ଯୋଉ ଗାଁ ପାଖରେ ଗୋଟେ ଏଇ ବାଟଟା ତାଙ୍କର ଯାଇଛି ସେଇଠି ରୋଷେଇ କରିବୁ ଆମେ ଏଗୁଡା ଟ୍ୟାପ ଫ୍ୟାପ ସବୁ ସୁବିଧା ଅଛି ସେଇପଟେ ନଈ ଗୋଟେ ଅଛି ସେଠି କରିବୁ ସ୍ଲୋ ମୋସନ କରିବୁ ହେଲା ଆରେ ରୋଷେଇ ଭାଇ ମାନେ ରୋଷେଇ କରିବା ଏଠି ସୁବିଧା ନାହିଁ ବହୁତ ବାଟ ଯିବାକୁ ପଡିବ ଖାଲି ହିରୋ ଭଳିଆ ଚାଲିଲେ କଣ ହବ କିଛି ନାହିଁ ଝରଣା ଆଗରେ ଏଇଠି କରିବା ନାଇଁ ଏ ବାଗ ଲାଗିବନି କୋଉଠି ଦେଖିଛ ରଖିଦେ ତାହେଲେ ଦେଖ ପସନ୍ଦ ହଉଛି ନା ହଉନି ହେଇଛି ଏଇଠି କରିବା
ପାଣି ପାଣି ଏଠୁ ଆଣି ଏଇଠି କର ଟ୍ୟାପଟା ପାଖରେ ଅଛି। ଏଇ ସାଇଡରେ କରୁନ ଏଇ ସାଇଡରେ ଏତେ ତଳ ବେଶୀ ଦୂର ବାଟ ଯାନି ପାଣିଟା ହଇରାଣ ନବା ଏଇଠି କର। ଗଲେ ପାଣି ନେଇ ପାଣି ବୋହିବ କିଏ କହିବ କହିଲୁ। ପାଣି ହବ କେମିତି? ଗାଁ ପାଇଁ କର। ଆମର ଚିକେନ ତନ୍ଦୁରୀ ଚିକେନ ତନ୍ଦୁରୀ ହଉଛି ଗୋଳା ହବ କାଠିଟା ଧର ବଢିଆ ଜାଗାଟା ହେଇଛି ଆମର ଏଇଠି ଭୋଜି ହଉଛି ତନ୍ଦୁରୀ ରୋଷେଇଆ ବର୍ତ୍ତମାନ ଖାଲି ଆଗ ଟ୍ରାଏଲ ଭର୍ସନ ଏଇଟା ପଢା ହଉଛି ପଞ୍ଜାବୀ ତନ୍ଦୁରୀ ଏଇଟା ଟ୍ରାଏଲ ଭର୍ସନ ତାପରେ ରିଅଲ ଭର୍ସନ ଟା ଏଇଠି ପଢା ହବ ଏମିତି ହେଇକି ଆଳୁଟା ଆମର ପୋଡା ଚାଲିଛି। ଆଉ ଭାଇ ରୋଷେଇ ଆଜି ଆଇଟମ କଣ? ଆଇଟମ ଭାତ ଚିକେନ ଆଉ ଆମର ତନ୍ଦୁରୀ ଚିକେନ ବି ହଉଛି ରେଡି ଚିକେନ ପୋଡାପୋଡି ହେଇକି ବଡ ପାମ୍ପଡ ବି ହଉଛି ବଡ ଘାଗରାରେ ଆପଣ ଅପେକ୍ଷା କରନ୍ତୁ ଆଇଟମ ଦେଖିବେ ଆଉ ଟିକେ ପରେ ଭିଡିଓରେ ପଡିବ ତନ୍ଦୁରୀ ପୋଡାକୁ ଚିକେନ କଷା। ଆରେ ରୋଷେଇଟା କଣ କେମିତି ପୂଜା ଗଲି ଯେ ତ ଖାଲି ପୋଡିଲା ଏଠି ଚିକେନ ଟା ବର୍ତ୍ତମାନ ରେଡି ହେଇଗଲାଣି ରେଡି ବଜ୍ର ମାହୋଲଟା ଏମିତି କିଛି ଅଛି ଏ ଟୋଟାଲଟା ପୁରା ପରିବେଶ ଜଙ୍ଗଲରେ ପରିପୂର୍ଣ୍ଣ ଏ ସେପଟେ ବଡଘାଗରା ୱାଟରଫଲ ଆଉ ମୁଁ ଜାଣିଛି ମତେ ଆଇଲେ ତମେ ଖାଲି ରୋଷେଇଆ କରି ଖଟେଇବା ଆଉ ମୋର କଣ ଏନ୍ଜୟମେଣ୍ଟ ଅଛି କଣ କଲି ଚିକେନ ପକୋଡା ତ ତମେ ଖାଲି ତନ୍ଦୁରୀ ତ କଲି ତୁ କଣ ପରିଶ୍ରମ କଲୁ ଏଠି ଚିକେନ କରୁନୁ ରେଡି କରିକି ପଥର ଗୋଟେଇ ଇଏ ସଇଲାଣି ମୋର ଶାଳ ବଣରେ ଖରା ପଡିକି ଚିକେନ ଟା ପୁରା ରେଡି ଲାଗୁଛି ଅଳ୍ପ ସମୟ ହେଲା ଗାଡି ସେଠି ଥୁଆ ହେଇଛି ବଢିଆ ଭିଉ ଟା ଭୟଙ୍କର ହେଇଛି ରେଡି ଏଇଟା ନା ଦେବା ଗାଡି ତ ଆମେ ଚଲେଇଲୁ ଆଉ ତମକୁ କଣ ଏମିତି ନିଦ ଲାଗିଲା ଯେ ଏମିତି ଶୋଇଛ ବର୍ତ୍ତମାନ ଖଣ୍ଡାଧାର ଯିବା ଖଣ୍ଡାଧାର ଏଇଠୁ କେତେ କିଲୋମିଟର 50 କିଲୋମିଟର ଏଇଠୁ ଘଣ୍ଟେ ଲାଗିବ ଆଉ ଯାହାକୁ ରୋଡ ଟା କିନ୍ତୁ ପୁରା ଭୟଙ୍କର ହେଇଛି ଆରେ ଏଇ କଣ ଗଛ ଏତେ ଇଏ କଣ କହୁନୁ ଭୋଜିଟା କେମିତି କଣ ହେଲା ଆଉ
ଏଡ଼ିକି ଦେଖାଉଛି ଉପରେ ଉପରେ ଯାଉଥିବ ଗାଡ଼ି ଏଡ଼ିକି ଦେଖାଉଛି ଉଠିବ ଯେତିକି ପଡ଼ିବ ସେତିକି ଏଇଆ ଡବଲ କରିଦେଇଛି ଘାଟିଟାକୁ ଆଉ ନା ଡବଲ ରୋଡ କରିଦେଇଛି। ରାୟଗଡ଼ା ଘାଟି ଯାଇଛ? ହଁ ରାୟଗଡ଼ା ପଟେ ଯାଇଛୁ ରାୟଗଡ଼ା ସେ ସାଲୁର ଘାଟି ଛିଞ୍ଚତ୍ର ଘାଟି ସାଲୁର ଘାଟି ମାନେ ଛିଞ୍ଚତ୍ର ଘାଟି ମୁଁ ଓଡ଼ିଶାର ପ୍ରାୟ ସବୁ ଘାଟିରେ ଚଢ଼ିଗଲାଣି ଫୁଲବାଣୀ ହେଲା ଖାଲି ଫୁଲବାଣୀ ପଟକୁ ଯାଇନି ଫୁଲବାଣୀ ବଦଳ ଘାଟି। ପଟକୁ ଯାଇନି ଯୋଉ କଳିଙ୍ଗ ଘାଟିଟା ଘାଟିଟା କ୍ରସ୍ କରିଦେଇଛି କିନ୍ତୁ ଭାଇ ଦିନବେଳା ଯାଇନି ଘାଟିଟା ଯୋଉ ତିଆରି କରୁଛନ୍ତି ମାନେ ପଟେ ଟିକେ ପାଣି ମାରିଦିଅ ଟିକେ ଏଇଟା ସିଙ୍ଗଲ ଥିଲା ଭାଇ। ସେପଟ ସେଠି ଏବେ ବନିବ ଭାଇ ଦେଖ ସେ ତଳୁ ଆମେ ଆସିଲେଣି ଉଠି ଉଠି ଚିହ୍ନ ଦେଖିଲୁ ପାରାନାଳ ଘାଟି ଭଳିଆ ଏତେ ହାଇଟ୍ ବି ଲାଗୁନି ନା କିନ୍ତୁ ଆମେ ଯୋଉ ଯାଇଥିଲେ ମହେନ୍ଦ୍ରଗିରି କେମିତି ଉଠୁଥାଏ କହିଲୁ ଉଠୁଥାଏ ପୁଣି ସେତିକି ପଡୁଥାଏ ସେଇନା ଦିଦିଆର ଯୋଉ ସିକିମ ଯାଇଥିଲେ କହିଲେ ଗୋଟିଏ ରୋଡ ଗୋଟିଏ ରୋଡ ତ ଏକାର ବିହାର ପଡୁଛି ନେପାଳ ଯିବୁ ତାର ତେଜ ମାନେ ନମ୍ବର ଗଲା ଏଇଟା 4 ନମ୍ବର ଏଇ ଜାଗାରେ ଗାଡି ଆକ୍ସିଡେଣ୍ଟ ଏଇଟା ହେଲା ମୋଗାନି ପୁରା ଏଇଟା ହଁ ଲେଖା ହେଇଛି ଭାଇ ସବୁ ରାତିରେ ଟିକେ କଞ୍ଜଷ୍ଟ ଅବାଗିଆ ଲାଗୁଥିବ ନା ଏଇଠି ମୁଁ ମରିବାର ଅଛି 10 ବର୍ଷ ଏଇ ଜାଗାରେ ସେତେବେଳେ ଗାଡି ଚଲା ଜାଣିନଥିଲି 15 ବର୍ଷ ହେଇଯିବ ଆଇଛୁ ମାମୁଙ୍କ ବାହାଘରୁ କେଉଁଝର ତା ଘରୁ ଆଇଛୁ କଣ ଦେଖା ଯାଉଛି ରାସ୍ତାଟା ପୁରା ବାଗେଇ ଦେଇଛି ଆଉ ସେତେବେଳେ ସିଙ୍ଗଲ ଥିଲା ଏଇଟା ଭାଇ ପୁରା ସିଙ୍ଗଲ ଥିଲା ଏଇଟା ଏବେ କଟା ହେଇକି ରାସ୍ତା ଡବଲ କରୁଛି ଏବେ କିଛି ନାହିଁ କୁହ ସେତେବେଳେ ସିଙ୍ଗଲ ଥିଲା ସିଙ୍ଗିଲ ଆହୁରି ଡେଞ୍ଜର ଟ୍ରକ୍ ଗୁଡା ଉଠିକି ଯାଉଥିବ ଭାରି ମାନେ ଅବାଗିଆ ଲାଗୁଥିବ ଦେଖିଲେ ବୁବୁ ନା ଦେଖ ଦେଖ ତଳୁ କନା ବାଦଲ ପୁରା କିଛି ଦେଖାଯାଉନି ବୁବୁ ନା ଲିଟର ବଢିଆ ଷ୍ଟାର୍ଟ ହେଇଗଲା ଆଉ କିଏ କଣ ଭିଡ଼ିଓ କରିଦେଉଛି ଗୋଟେ ମନ ଅଛି ଗୋଟେ କଣ ଗାଡ଼ି ଯାଉଛି ହେଲେ ଆମେ 2-4 ଥର ଦେଖିପାରିବା ଘରେ କାହା ଫୋନ୍ ଦେଖିବୁ କାହାର ଦାସମୋଡ଼ ଯାଉଛି ସମସ୍ତଙ୍କ ଫୋନ୍ ସେ କେବଳ ଚିତ୍ର ଉଠି ଓ କପିଳାସ ଘାଟି ପୁରା ଆଉ ଏଇଠି ସୁଟିଂ ହେଇଥିଲା ବା ତଥାପି ଆମେ କେତେ 10,000 ଫୁଟ ହାଇଟରେ ନଥିବା ହଁ 5,000 ଫୁଟ ହାଇଟରେ ଥିବା କପିଳାସ ତ 5,000 5,000 ହବ ଟ୍ରକ୍ ଗୁଡା ଖାଲି କସ କସ ଯାଉଥିବ ଭିତରେ ଖାଲି ଲୋଡ ପୁରା ହେଭି ଲୋଡ ଯାଉଥିବ ଭାଇ ବାଇକ୍ ଏମିତି ବେଳେ ବେଳେ ଟ୍ରକ୍ ଏପଟେ ହଁ ରାତି ଟାଇମ ନିଦ୍ରା କିଛି ଉଠେଇ ଦେଇଥିବ ସିଧା ଏପଟକୁ ଆଉ ଦେଖୁନ ଏଗୁଡ଼ା ସବୁ ହାତୀରେ ଟର୍ଣ୍ଣିଂ କରା ନା ବହୁତ ଟର୍ଣ୍ଣିଂ ଗୁଡା ଏଗୁରା ପୁରା ସାର୍ପ ଟର୍ଣ୍ଣିଂ ଗୁଡା ବଢିଆ ହେଇଛି ଚାଙ୍ଗା ଲାଗୁଛି ରିଟର୍ନ ଟା କଣ ଏତେବେଳକୁ ସରିଲା ନା ଏ ପଥର ପଥର ଗଡୁଛି ଉପରୁ ଗଡ଼େ ନାହିଁ ସିଙ୍ଗଲ ରାସ୍ତା ଥିଲା ଏଟା ଆମେ ଖଣ୍ଡାଧର ତ ଯାଇପାରିଲୁନି ବାଟ ଛାଡିଦେଲୁ ବର୍ତ୍ତମାନ ଆମେ ଖୁଲୁଡି ପଡିଲା ବାଟରେ ଖୁଲୁଡି ୱାଟରଫଲ ଏଟା ଦେଖିକି ଯିବା ଆଉ ଏଇଟା ବି ଖଣ୍ଡାଧରଠୁ ବୁବୁନା ଖଣ୍ଡାଧରଠୁ ଏଇଟା ଆହୁରି ବେଷ୍ଟ ଲାଗିବ ପାଣି ଗଳୁଥିବ
ଆଉ ପାଣି କୋଉଠୁ ବହୁଛି? ପଡି ଫଡି ଯିବ ସେପଟେ ଚଢ। ଆରେ ବାଟ ସେପଟେ ଅଛି। ତମକୁ ଦୀର୍ଘ ବହୁତ ବାଟ ଅତିକ୍ରମ କରିବାର ଅଛି, ବହୁତ ବାଟ। ରିଟର୍ନ ବିଲେଇ ପାସ୍ କରୁଛି ଦେଖେ। ଭାଇବ୍ସଟା ପୁରା ଅଲଗା ପ୍ରକାର ଲାଗିଥାନ୍ତା ଏଠି ଆଇଥିଲେ। ଆଉ ଟିକେ ଦିନ ଥିଲା ଚଢୁ, ସେ ପଛରେ ବାଟ ଅଛି ରୋଡ। ଏପଟେ ଚଢି ପାରୁନି। ବର୍ତ୍ତମାନ ଆମେ ଖୁଲୁଡିର ଉପରେ ପୁରା ତଳେ 500 ଫୁଟ ଉପରେ ବୁବୁନା ତଳେ ଖାଲି ମନ୍ଦିର କରିଛି, ଆସିପାରୁନି ଯେହେତୁ ମୋଟା ହେଇଯାଇଛି ଅଧିକ। ବହୁତ ଚେଷ୍ଟା କରୁଛି ବୁବୁନା ଆସିବା ପାଇଁ, କିନ୍ତୁ ଆସିପାରୁନି। କଣ କରିବା? ଚଳ ଚିତ ଗୋଡ ଖସୁଛି ବା। ଅନ୍ତ ଘଟିଛି। ବାହାରିଲୁ ଆମେ ଘର ଅଭିମୁଖେ, ଢେଙ୍କାନାଳ କାମାକ୍ଷାନଗର ଦେଇକି ଭୁବନେଶ୍ୱର। ଆଉ ଯୁବରାଜ ଢାବାରେ ଟିକେ ତଡକା ଆଉ ରୁଟି ଖିଆ ହବ। କଣ କହୁଛ? ଖାଇଦେଇ ଆଉ ଏଇ ଟ୍ରିପ୍ ଟା ସବୁଠୁ ଏନ୍ଜୟ ଲାଗିଲା। ଯିବା ଘର ଅଭିମୁଖେ, ତାପରେ ଖାଲି ଯାଇକି ଶୋଇବା ଆଉ।